କେମିତି ଦେଖ ବାତ୍ୟା ବାତ୍ୟା ସିନା ତଳି ଯାଇଛି, କିନ୍ତୁ ବନ୍ୟା ପାଣି ଏବେ ଲୋକଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି। ଗତକାଲି ରାତି ପାଖରୁ ସୋନ ନଦୀରେ ଯେତେବେଳେ ବନ୍ୟା ପାଣି ଆସିଛି, ନଦୀ ଫୁଲିବା ସହିତ ଜଳସ୍ତର ବଢିଛି ଏବଂ ଗ୍ରାମକୁ ପ୍ରବେଶ କରିଛି। ବେଗୁନିଆ ପଞ୍ଚାୟତ, ମଛୁଆ ପଞ୍ଚାୟତ ଏବଂ ଅଯୋଧ୍ୟା ପଞ୍ଚାୟତ ତିନୋଟି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଅଛୁ ବେଗୁନିଆ ପଞ୍ଚାୟତ ତୁତାପଡ଼ାରେ ଅଛୁ। ତେଣୁ ଗତକାଲି ରାତି ପାଖରୁ ଯେତେବେଳେ ବନ୍ୟା ପାଣି ଗାଁରେ ପ୍ରବେଶ କରିଛି, ଲୋକମାନଙ୍କ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ରାତି ପାଖରୁ ସେମାନେ ଭୟଭୀତ ଅଛନ୍ତି, କାହିଁକି ନା ଯେତେବେଳେ ବନ୍ୟା ପାଣି ବଢୁଛି, ଗାଁରେ ପ୍ରବେଶ କରୁଛି, ଲୋକଙ୍କ ଘର ଦ୍ୱାର ପଶିଛି, ଏମିତି ବି ଚୁଲିରେ ବି ମଧ୍ୟ ପାଣି ପଶିଛି, ଯାହାକି ରୋଷେଇବାସ କରିବା ପାଇଁ ମଧ୍ୟ ସେମାନେ ଅସୁବିଧାରେ ଅଛନ୍ତି। ଏବଂ ଅସୁବିଧା ଥିବା ଆଲୋଚନା କରିବା କେମିତି କଣ ପାଣି ଆସିଲା ଏବଂ କେମିତି କଣ ସବୁ ଗାଁରେ ପ୍ରବେଶ କରିଛି ପାଣି। ପାଣି ତ ରାତ୍ରି ଭିତରେ ପଶିଲା ପାଣି ଆଉ ବାହାରି ପାରିଲା କଣ, ଆଉ ପାଣି ତ ଛାଡ଼ୁନି ଠିକ। କେମିତି କଣ ଦେଖୁଛନ୍ତି ଗତକାଲି ପାଖରୁ ଦେଖୁଛନ୍ତି ନଦୀର ଜଳସ୍ତର ବଢିଛି, ଗାଁରେ ପାଣି ପାଣି ପ୍ରବେଶ କରୁଛି, ଲୋକମାନଙ୍କ ନାହିଁ ନଥିବା ଅସୁବିଧା ଅଛି। ଆପଣ ଦେଖୁଛନ୍ତି ଯୋଉ ଲୋକଙ୍କ ଘର ଦ୍ୱାର ବାଡି ପ୍ରାୟ ପୁରା ଜଳମଗ୍ନ ହେଇଛି, ଚାଷ ଜମି ଏମିତି କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଚାଷ ଜମି ତ ବହୁତ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ସୁଦ୍ଧା ଲୋକ ବି ଖାଇନାହାନ୍ତି, ରୋଷେଇବାସ ବି କିଛି ହେଇନାହିଁ। ତ କାଲି ରାତିରେ ଯେମିତି ପାଣି ମାଡ଼ିଲା, ଏତେ ଏତେ ଜଲ୍ଦି ପାଣି ମାଡ଼ିଲା, ପ୍ରଥମେ ତ ଆମ ଯିବା ରାସ୍ତାଟା ଯୋଉ ବେଗୁନିଆ ପାଖରେ ପୋଲଟା ହେଇଛି, ସେଇ ପୋଲଟା ପ୍ରଥମେ ଭାଙ୍ଗିଗଲା, ଯିବା ଆସିବା ପାଇଁ ଲୋକର ଅସୁବିଧା, ବର୍ତ୍ତମାନ ରୋଷେଇବାସ ବି କିଛି ନାହିଁ ରାତିର। ଆଉ ସବୁଠୁ ବଡ଼ ଘଟଣା ଯେ ରାତିରେ ଲାଇନ୍ ନାହିଁ, ତ କୋକୁଆ ଭୟ ପୁରାପୁରି ଗାଁ ଭିତରେ, ତ ଗାଁ ଭିତରେ ପାଣି ପଶିକି ପୁରାପୁରି ଆଣ୍ଠିଏ ଆଣ୍ଠିଏ ପାଣି, ବର୍ତ୍ତମାନ ରୋଷେଇବାସ ବି କିଛି ହେଇନି, ତାଙ୍କର କାହାରି ଖିଆଇ ନାହାନ୍ତି। ସ୍କୁଲକୁ ରାତି 2ଟା 1ଟା ବେଳେ ବି ଯାଇଥିଲେ ଆମେ, ସ୍କୁଲ ତାଲା ଦିଆହେଇଛି, ତେଣୁ ପ୍ରଶାସନ କ'ଣ କରୁଛି ସେଟା ଆମେ ସମସ୍ତେ ଆମେ ଅନୁରୋଧ କରୁଛୁ। ପାଣି କେମିତି ଆସିଲା ଏବଂ ରାତି ପାଖରୁ କେମିତି କ'ଣ ରହିଛନ୍ତି? ପାଣି ଘର ଭିତରେ ରହିଛେ ଆଉ ରାତି 7ଟା କତିରୁ ଆମେ ତ ଅନ୍ଧାର ରହିଛେ, ଲାଇନ ନାହିଁ କିଛି ନାହିଁ, ଚୁଲିର ତ ପାଣି, ଆମେ ରନ୍ଧାବଢା କରିନେ କି ଖାଇନେ କିଛି କରିନେ, ଗୁଡ଼ ଛେଳି ବି ସେଇଠି ରହିଛନ୍ତି, ଆଉ ଯାଇକି ଆଣିପାରିନେ ଛେଳି ଦେଇପାରୁନେ, ଆମେ ବି ଉପାସ ରହିଛେ, ଗୁଡ଼ ଛେଳି ବି ଉପାସ ରହିଛେ, ଆମେ ସିନା ବାହାରି ପାରିନେ ଯାଇକି ଆଣିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।